ପ୍ରିୟ ଆର୍ଥିକ ଦୁର୍ବଳ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ପୁଣି ଥରେ ବିନମ୍ର ନମସ୍କାର ସହ ଶୁଭେଚ୍ଛା ଜଣାଉଛି। ଏବେ ଆମେ ଆର୍ଥିକ ସମାନତା ସମ୍ବନ୍ଧରେ ଆଲୋଚନା କରିବା। ଅର୍ଥନୈତିକ ସର୍ଭେ ଅନୁଯାୟୀ ଆମ ଦେଶର 10 ଭାଗ ଧନୀଙ୍କ ପାଖରେ ଦେଶର 72 ଭାଗ ସମ୍ପତ୍ତି, 40 ଭାଗ ମଧ୍ୟବିତ୍ତଙ୍କ ପାଖରେ ଦେଶର 26 ଭାଗ ସମ୍ପତ୍ତି, 50 ଭାଗ ଆର୍ଥିକ ଦୁର୍ବଳଙ୍କ ପାଖରେ ଦେଶର ମାତ୍ର 2 ଭାଗ ସମ୍ପତ୍ତି। ଦେଶର 4001 ଏମ୍ଏଲ୍ଏଙ୍କ ପାଖରେ 54,540 କୋଟି, ଯାହା ଭାରତର ତିନିଟି ଉତ୍ତର ପୂର୍ବ ରାଜ୍ୟର ବାର୍ଷିକ ବଜେଟ୍ ସହିତ ସମାନ। ଦେଶର ଏମ୍ଏଲ୍ ମାନଙ୍କର ହାରାହାରି ମୁଣ୍ଡ ପିଛା ସମ୍ପତ୍ତି 13 କୋଟି, ଲୋକସଭା ସଦସ୍ୟଙ୍କର ହାରାହାରି ମୁଣ୍ଡ ପିଛା ସମ୍ପତ୍ତି 27 କୋଟି, ରାଜ୍ୟସଭା ସଦସ୍ୟଙ୍କର ହାରାହାରି ମୁଣ୍ଡ ପିଛା ସମ୍ପତ୍ତି 72 କୋଟି। ଗତ 14 ବର୍ଷ ମଧ୍ୟରେ ଏମାନଙ୍କର ସମ୍ପତ୍ତି 238 ଗୁଣ ବୃଦ୍ଧି ପାଇଛି। ଏହି ତୁଳନାରେ ଗରିବମାନଙ୍କ ସମ୍ପତ୍ତି କେତେ ବଢ଼ିଛି? ଇଣ୍ଟରନେଟ୍ ସୂତ୍ରରୁ ଜଣାଯାଏ, ଭାରତୀୟଙ୍କ ବିଦେଶରେ ବ୍ୟାଙ୍କ ଜମା 900 ଲକ୍ଷ କୋଟି ଟଙ୍କାରୁ ଅଧିକ, ଯାହା ଭାରତର 20 ବର୍ଷର ବାର୍ଷିକ ବଜେଟ୍ ସହିତ ସମାନ। ଦେଶ ଭିତରେ ଲୁଚି ରହିଥିବା କଳା ଟଙ୍କାର ପରିମାଣ 7,000 ଲକ୍ଷ କୋଟି ଟଙ୍କାରୁ ଅଧିକ ବୋଲି ଅନୁମାନ କରାଯାଏ। ଦେଶରେ ଇଡି, ସିବିଆଇ, ଭିଜିଲାନ୍ସ ରେଡ୍ କଲାବେଳେ ଜଣ ଜଣକ ପାଖରୁ ବାହାରୁଥିବା ଶହ ଶହ କୋଟିର ନଗଦ କ୍ୟାସ୍ ତାର ପ୍ରମାଣ। କରୋନା ମହାମାରୀ ସମୟରେ ଯେତେବେଳେ ଜୀବନଯାତ୍ରା ପ୍ରଭାବିତ ହେଲା, ସାଧାରଣ ମଣିଷଟେ ବଞ୍ଚିବାର ରାହା ପାଇଲାନି, ଠିକ୍ ସେହି ସମୟରେ ଭାରତର ଧନୀମାନଙ୍କର ବିଦେଶରେ ବ୍ୟାଙ୍କ ଜମା ଗତ 25 ବର୍ଷର ରେକର୍ଡ ଭାଙ୍ଗି ଦୁଇଗୁଣା ହୋଇଥିଲା। ଏଠି ପୁଞ୍ଜିପତିମାନେ ଦେଶର ଗଣତନ୍ତ୍ରକୁ ନିୟନ୍ତ୍ରଣ କରୁଛନ୍ତି। ନିର୍ବାଚନରେ ପୁଞ୍ଜି ନିବେଶ କରି ସରକାରଙ୍କୁ ନିଜ ସପକ୍ଷରେ ପରିଚାଳିତ କରୁଛନ୍ତି, ଯାହାଫଳରେ ଦେଶରେ ଆର୍ଥିକ ଅସମାନତା ଉତ୍କଟ ହୋଇ ଚାଲିଛି। ଜଣେ ନିଜର ମୌଳିକ ଆବଶ୍ୟକତା ପୂରଣ କରିବାକୁ ଯାଇ ଅଣନିଃଶ୍ୱାସୀ ହେଉଥିବା ବେଳେ ଅନ୍ୟ ଜଣେ ନିଜର ସଉକ ତଥା ଫୂର୍ତ୍ତି ପାଇଁ ବେହିସାବ ଅର୍ଥ ଖର୍ଚ୍ଚ କରୁଛି। ଦେଶ ଠିକ୍ ଏକ ବୃହତ୍ ପରିବାର ଭଳି। ପରିବାରରେ ଯେଭଳି ଆର୍ଥିକ ଅସମାନତା ଶୋଭନୀୟ ନୁହେଁ, ସମ୍ପତ୍ତିରେ ସଭିଙ୍କର ସମାନ ଭାଗିଦାରୀ ଥାଏ, ଦେଶ କ୍ଷେତ୍ରରେ ମଧ୍ୟ ଏହା ପ୍ରଯୁଜ୍ୟ। ଏଣୁ ଆମେ ଆର୍ଥିକ ସମାନତା ଦାବି କରୁଛେ।